ଶ୍ରୀ ନୀଳାଚଳ ନିକୃତ୍କଳ ପାରାଗାୟକ ପରିଷଦର ସ୍ଥାୟୀ ସଭାପତି ଆଉ ଆମମାନଙ୍କୁ ଗହଣରେ ନାହାନ୍ତି। 88 ବର୍ଷ ବୟସରେ ସମଗ୍ର କଳା ଜଗତକୁ ମୂରବିନ୍ଦ କରି ସେ ପରଲୋକ ଗ୍ରହଣ କରିଛନ୍ତି। ତାଙ୍କର ପ୍ରାଣ ପ୍ରଦୀପର ଜ୍ୟୋତିର୍ମୟ ଶିଖା ଶ୍ରୀ ଦାରୁବ୍ରହ୍ମ ପୁରୁଷୋତ୍ତମଙ୍କର ପଦାବ୍ଜରେ ଲୀନ ହୋଇଯାଇଛି। ଏଇ ମାତ୍ର ଘଣ୍ଟାକ ପୂର୍ବରୁ ତାଙ୍କର ଦାରୁଣ ଦୁଃଖଦ ଅବର୍ତ୍ତମାନର ଖବର ଶୁଣି ମୁଁ ବ୍ୟକ୍ତିଗତ ଭାବରେ ତଥା ଶ୍ରୀ ନୀଳାଚଳ ନିକୃତ୍କଳ ପାରାଗାୟକ ପରିଷଦର ସଭାପତି ହିସାବରେ ଅତ୍ୟନ୍ତ ମର୍ମାହତ। କଳା ଜଗତ ସ୍ତବ୍ଧ ପାଲଟି ଯାଇଛି। ସାଂସ୍କୃତିକ ଜଗତରେ ତାଙ୍କର ଯେଉଁ ବଳିଷ୍ଠ ଅବଦାନ ଥିଲା ତାହା ଆଜି ସବୁଦିନ ପାଇଁ ନିରବ ହୋଇଯାଇଛି। ଶ୍ରୀ ଦାରୁବ୍ରହ୍ମ ପୁରୁଷୋତ୍ତମ ଜଗନ୍ନାଥ ତାଙ୍କର ଅମରାତ୍ମାଙ୍କୁ ତାଙ୍କର ପଦପଙ୍କଜରେ ସ୍ଥାନ ଦିଅନ୍ତୁ। ବ୍ୟକ୍ତିଗତ ଭାବରେ ତାଙ୍କର ପରିବାରକୁ ଆଉ ସମଗ୍ର କଳା ପରିବାରକୁ ସାଂସ୍କୃତିକ ପରିବାରକୁ ଏହି ଦାରୁଣ ବିପର୍ଯ୍ୟୟ ତାଙ୍କର ଅବର୍ତ୍ତମାନର ଦୁଃଖ ସହିତ ଅଂଶୀ ମଧ୍ୟ ଅର୍ଜି ପ୍ରଦାନ କରନ୍ତୁ ଏତିକି କାମନା କରି ରହୁଛି। ତଥା ଶ୍ରୀ ଜଗନ୍ନାଥଙ୍କ ଚରଣରେ ବାରମ୍ବାର ନମନ ନିବେଦନ କରୁଛି ତାଙ୍କର ଆତ୍ମାକୁ ସୁଭୂତି ପ୍ରଦାନ କରନ୍ତୁ। ଜୟ ଜଗନ୍ନାଥ। ଡକ୍ଟର ରଜତଙ୍କର ଅମର କରେ।